ଅଛନ୍ତି, ତାଙ୍କ ନାଁ ନବକେଳି ବାବୁ, ଯେ ତାଙ୍କ ସାଙ୍ଗରେ ଆମେ 2 ପଦ କଥା ହେବା। ଗୋଟେ ଭଲ ରେଜଲ୍ଟ ଆସିଛି ଗାଇନୋଡକ୍ର। ତ ସାର୍, ଆପଣଙ୍କ ନାଁ ଟିକେ କହିବେ? ନବକେଳି ବାବୁ। ମୋ ନବକଳି, ମୋ ଘର ହେଉଛି କଙ୍କଡ଼ାରେ। କଙ୍କଡ଼ାହାଡ଼େ? କଙ୍କଡ଼ାଟା ଆଜ୍ଞା। ତ କଙ୍କଡ଼ାହାଡ଼େ ମାନେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ କଙ୍କଡ଼ାହାଡ଼େ? ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ତ ଆପଣ ଏଠି ଅନୁଗୁଳରେ କ'ଣ କରନ୍ତି? ଏଠି ସାର୍ କମ୍ପାନୀ ଡ୍ୟୁଟି କରୁଛି। କମ୍ପାନୀ ଡ୍ୟୁଟି କରୁଛନ୍ତି। ତ କ'ଣ ପ୍ରୋବ୍ଲେମ୍ ଥିଲା ଆପଣଙ୍କର ଯେ ଆମ ଝିଅର ମାସ ମାସିକ ପ୍ରୋବ୍ଲେମ୍ ଥିଲା ଝିଅର। ତ ଆପଣ କେମିତି ଯୋଗାଯୋଗ କଲେ ଯେ ପରମେଶ୍ୱର ବାବୁଙ୍କ ସହିତ କେମିତି କ'ଣ ଯୋଗାଯୋଗ ନାଇଁ କଲେ? ଆମେ ଏକାଠି ଥିଲୁ, ଡ୍ୟୁଟି କରୁଥିଲୁ। ତ ମୁଁ କାହାକୁ କହୁନଥିଲି ସାର୍ ଏଇ ବିଷୟରେ। ଯେତେବେଳେ ମୁଁ ମନେ ମନେ ମୋର ଖୋଜୁଥିଲି କେଉଁଠି ଏଇଭଳିଆ ଜିନିଷଟା ପାଇଲେ, କେଉଁଠି ଆୟୁର୍ବେଦିକ ଦେଶୀ ପାଇଲେ, କେଉଁଠି ଭଗବାନଙ୍କୁ ଯେଉଁଦିନ ହେଲେ ସେ ଜୁଟେଇବେ ଅଟୋଟି। ହେଇଠୁ କ'ଣ 2 ଜଣ କଥା ହଉକା ସାର୍, ସେ କଥାଟା ପଡ଼ିଗଲା। ସେ ମୋତେ ଗୋଟେ କହିଲେ, ନାଇଁ ନ ଖାଇଲେ ଏଇ ଯେଉଁ ପ୍ରୋବ୍ଲେମ୍। ମୁଁ କହିଲି, ମାଫିଆ, ତୁମକୁ ଗୋଟେ କଥା ପଚାରିବି, ମୁଁ କାହାକୁ ପଚାରିନି, ତୁମକୁ ଜାଣିକି ମୁଁ ପଚାରିବି। ତ କ'ଣ, ମୁଁ କହିଲି, ଝିଅର ଏଇ ପ୍ରୋବ୍ଲେମଟା ଯଦି ସକ୍ ହେବ, ମୁଁ ଏଇ ଜିନିଷ ଝିଅକୁ ମୁଁ ଖୁଆଇବି। ତ ଠିକ୍ ଅଛି, ସେ ଯିଏ କହିଦେଇଛି, ମୁଁ ଆଉ କିଛି ତା ସାର୍ କିଛି କହିଲିନି। କହିଲେ, ଆଣ ଜିନିଷଟା। ମୁଁ ଯେମିତି ଖାଇଲି, 3 ଦିନ ଖାଇ 3 ଦିନ ସାରା ଝିଅର ରେଜଲ୍ଟ, ମୁଁ ଖୁସି ଦେଖା। 3 ଦିନ ପରେ ଯେତେବେଳେ ଆପଣଙ୍କ ଝିଅକୁ ନେଇକି କ'ଣ କଲେ, ଏଇ ଗାଇନୋଡକ୍ ଦେଇଥିଲେ? ହଁ। ଏଇଟା ଆଉ ଆଉ ଗୋଟେ ହେଉଛି ଇମ୍ୟୁନୋଡକ୍। ଏଇ ତ ଏଇ ଦୁଇଟା ଆଜି କେତେ ଦିନ ପର୍ଯ୍ୟନ୍ତ ଖାଉଛନ୍ତି ଆପଣ? 2 ମାସ ହେଲା। 2 ମାସ ହେଲା ଖାଉଛନ୍ତି। ଏବେ ଆପଣଙ୍କ ଝିଅ କେମିତି ମାନେ ଅଛନ୍ତି, ସୁସ୍ଥ? ଭଲ, ଅସୁସ୍ଥ। ତାଙ୍କର ସେ ନିଜେ କହୁଛନ୍ତି ମୁଁ ଭଲ ଅଛି? ହଁ। ତ ଠିକ୍ ଅଛି, ସେ ଗାଇନୋଡକ୍ ତାଙ୍କ ଝିଅଙ୍କ ପାଇଁ ଇମ୍ୟୁନୋଡକ୍ ଦେଇଥିଲେ, ଯାହାଫଳରେ କି ତାଙ୍କର ଆଜି ରେଜଲ୍ଟ ଆସି, ରେଜଲ୍ଟ ଆସିଲା ପରେ ଆଜି ଆମେ ପୁଣି ବସିଥିଲୁ ସାର୍ଙ୍କ ସହିତ ଯେ ଆଜି ଏଇ ଜିନିଷଟାକୁ କେମିତି ଏରିଆରେ ପ୍ରମୋଟ୍ ହେଇପାରିବ, ସେ ବିଷୟରେ ବି କଥା ହେଉଥିଲୁ। ଯେ ସାର୍ ବି ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, ଯେ ଲାଗୁଛି ସାର୍ କହୁଛନ୍ତି ନିଜେ ଯେ ଆମେ ମୁଁ ବି ମିଶିକି ଆପଣଙ୍କ ସାଙ୍ଗରେ ଆୟୁର୍ବେଦିକ ପ୍ରମୋଟ୍ କରିବି। ସାର୍ ଆଜି ଆମ ସାଙ୍ଗରେ ଜଏନ୍ କରିଛନ୍ତି ଆସ୍ଲିପିୟସରେ। ଆଜି ତାଙ୍କର ଶୁଭାରମ୍ଭ। ମୁଁ ଆସିଥିଲି, ସାର୍ଙ୍କ ସହିତ ବସିଲି ଯେ ସାର୍ ପ୍ରଥମରୁ ବି ଭେଷ୍ଟିଜ୍ରେ କାମ କରିଛନ୍ତି କିଛି ଦିନ। ସାର୍ଙ୍କର ଛୋଟ ମୋଟ ଡାଇରେକ୍ଟ ସେଲିଂରେ ନଲେଜ୍ ଥିଲା। ଆଜି ପୁଣି ଆମେ ଆସ୍ଲିପିୟସରେ ସାର୍ଙ୍କୁ ସ୍ୱାଗତ କରୁଛୁ ଯେ ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଆସନ୍ତୁ, ଆମେ ମିଶିକି ସାର୍ କାମ କରିବା। ଠିକ୍ ଅଛି ସାର୍। ଧନ୍ୟବାଦ ସାର୍। ଧନ୍ୟବାଦ ସାର୍।